ଯାଜପୁର ରୋଡ୍ ହୋଣ୍ଡାଇ ସୋରୁମ୍ ନିକଟରେ ଘଟିଛି ସମସ୍ତଙ୍କୁ ଚକିତ କରିଥିଲା ଭଳି ଘଟଣା। ଆଠ ଫୁଟର ଏକ ଅଜର ସାପ ଉଦ୍ଧାର ହୋଇଛି, ତାହା ପୁଣି ଡ୍ରାଇଭର ଷ୍ଟେରିଂ ପାଖ ହୁଡ୍ ଭିତରୁ। କାର୍ ଡ୍ରାଇଭର ଭାଇଟି କାର୍ ନେଇ ଯାଉଥିବା ସମୟରେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, କେଉଁଆଡ଼ୁ କିଛି ଜାଣିପାରିଲେନି, କେଉଁଠୁ ଶୁଭୁଛି ସୁସୁର ଗର୍ଜନ। କିଛି ସମୟ ପରେ ଜାଣିପାରିଲେ ନିଜ ଷ୍ଟେରିଂ ପାଖରୁ ଆସୁଛି ଏହି ଗର୍ଜନ। କିଛି ଆଗପଛ ବିଚାର ନକରି କାର୍ ଭିତରୁ ବାହାରକୁ ବାହାରି ଆସିଲେ। ଜାଣିବାକୁ ପାଇଲେ କି କୌଣସି ଜୀବଜନ୍ତୁ କାର୍ ଭିତରେ ପଶି ରହିଛି। ଦେଖୁ ଦେଖୁ ରୁଣ୍ଡ ହୋଇଗଲେ ଲୋକେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ଫୋନ୍ ପାଇ ତୁରନ୍ତ ହାଜର ହୋଇଥିଲେ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ମଣି। ମଣି ସଙ୍ଗେ ସଙ୍ଗେ କାର୍ ଷ୍ଟେରିଂ ପାଖରୁ ହୋଡ଼ ଖୋଲି ଦେଲାଠାରୁ ସମସ୍ତେ ଭୟ କରିଯାଇଥିଲେ। ବା ବାରେ ବା ଏ କୁଆଡ଼ୁ ଆସିଲା, ଆଶ୍ଚର୍ଯ୍ୟ ହୋଇଗଲେ ସଭିଏ। ଏକ ବିଶାଳ ଅଜଗର ସାପ, କେଉଁଠୁ ଆସିଲା ଏ ଜନ୍ତୁ, ତାହା ପୁଣି କାର୍ ଭିତରକୁ ଦେଖିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ସାପଟିକୁ କାଢ଼ିଥିଲେ ମଣି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏତେ ବଡ଼ ବିଶାଳ ଅଜଗର ତାହା ପୁଣି ସମ୍ପୂର୍ଣ୍ଣ ସୁସ୍ଥ ଅଛି, କୌଣସି ଜାଗାରେ କ୍ଷତ ଚିହ୍ନ ବି ନାହିଁ। ପରେ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ମଣି ସାପଟିକୁ ନେଇ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଆମ ଯାଜପୁର ପ୍ରତିନିଧି ବିଷ୍ଣୁଚରଣ ସାହୁ ସିଧାସଳଖ କଥା ହୋଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ମଣିଙ୍କ ସହ। ତେବେ କ'ଣ କହୁଛନ୍ତି ସାପ ଧରାଳି ମଣି? ନମସ୍କାର ଶୁଭ ସନ୍ଧ୍ୟା। ନମସ୍କାର ଶୁଭ ସନ୍ଧ୍ୟା ଭାଇ। ବହୁ ଚଣ୍ଡିଖୋଲ ଚଣ୍ଡିଖୋଲରୁ କହୁଥିଲି, ସକାଳ ଖବରରୁ ବିଷ୍ଣୁ କହୁଥିଲି। ଆଜ୍ଞା ନମସ୍କାର। ସାର୍ ଯୋଉ ବର୍ତ୍ତମାନ ଖବରଟି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେ କାହାର ଭିତରୁ ଏକ ବିଶାଳ ଅଜଗର ସାପଟି ବାହାରୁଛି, ସେତେବେଳେ ସେଠି ଆପଣ ଯାଇକି ସେ ସାପଟିକୁ ଉଦ୍ଧାର କରୁଛନ୍ତି, କାର୍ ଭିତରୁ କାଢ଼ିକିରି ତାକୁ ସୁରକ୍ଷିତ ଭାବରେ ତା କାର୍ ହୁଡ୍କୁ ଖୋଲିକି ବାହାର କରୁଛନ୍ତି, ଏସବୁ ଜିନିଷଟି ଆପଣ ଦେଖିଲେ କୋଉଠି ଘଟିଥିଲା, କୋଉ ଜାଗାରେ? ଏହା ହେଉଛି ଦାସନଗର ଅଞ୍ଚଳର ହୋଣ୍ଡାଇ ସୋରୁମ୍ ପାଖରୁ ଗୋଟେ ଫୋନ୍ ଆସିଥିଲା ଯେ ଜଣେ ଗାଡି ଚଲେଇ ଯିବା ବେଳେ ହଠାତ୍ କାର୍ ଭିତରେ ଏକ ଅଜଗର ସାପ ଦେଖିଥିଲେ। ତାର କାର୍ଟିକୁ ହୋଣ୍ଡାଇ ସୋରୁମ୍ ପାଖକୁ ନେଇଥିଲେ। ହୋଣ୍ଡାଇ ସୋରୁମ୍ର ମିସ୍ତ୍ରୀ ମାନେ ଆସି ତାକୁ ଯାଞ୍ଚ ଦେଖିଲା ପରେ ଦେଖିଲେ ଏକ ବଡ଼ ସାପ। ତାପରେ ସେ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିଥିଲି। ମୁଁ ସ୍ନେକ୍ ହେଲ୍ପଲାଇନ୍ ଥିବାରୁ ମୁଁ ଯାଇକି ପହଞ୍ଚିଥିଲି। ପହଞ୍ଚିଲା ପରେ ସାପଟିକୁ ପ୍ରଥମେ ଦେଖି ମୁଁ ବି ଭାବିପାରିଲିନି ଏତେ ସାପ ଏତେ ଛୋଟ ଜାଗାରେ ପଶି ଯାଇଥିବ ବୋଲି। ଏଇଟା ଯେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ସମସ୍ତଙ୍କୁ ବି ଏଇଟା ଆଶ୍ଚର୍ଯ୍ୟ ଲାଗିବ। ଆକ୍ଚୁଆଲି କାର୍ ଭିତରେ ସାପଟ ଆସିବା ଏକ ଆଶ୍ଚର୍ଯ୍ୟ କଥା, କିନ୍ତୁ ସାପଟି ଏକ ଜନ୍ତୁଜନ୍ତା କିମ୍ବା ଘର ମାନଙ୍କରେ ସେ ରୁହେ। କିନ୍ତୁ ଆଜ୍ଞା ଏଇଟା ବି କାର୍ ପୁଣି ବନେଟ୍ ଭିତରେ ଯଦି ଆପଣ ହ୍ୟାଣ୍ଡେଲ୍ ଥାଏ, ଗାଡ଼ିର ହ୍ୟାଣ୍ଡେଲ୍ ଥାଏ, ହ୍ୟାଣ୍ଡେଲ୍ ସାଇଡ଼୍ ବନେଟ୍ ଭିତରେ ଆଠ ଫୁଟର ଲମ୍ବା ଅଜଗର ସାପ। ମୁଁ ବି ଦେଖି ମୁଁ ବି ମାନେ ଆଶ୍ଚର୍ଯ୍ୟ କଲି। କେତେ ଫୁଟର ଭାଇ? ସାତ ଫୁଟର? ଆଠ ଫୁଟର ଅଜଗର ହବ। ତାପରେ ଆପଣଙ୍କର ସୋରୁମ୍ର ମିସ୍ତ୍ରୀ ଭାଇମାନେ ଆସିଲେ, ଆସିକି ଖୋଲିଲା ବେଳେ ବହୁତ ଲୋକ ଆସିଲେ। ଲୋକ ଏତେ ଭିଡ଼ ହେଇଗଲେ ଯେ ଆମକୁ ଧରିବା ପାଇଁ ବହୁତ ସମୟ ଲାଗିଥିଲା, ଚାରିରୁ ପାଞ୍ଚ ଘଣ୍ଟା ଲାଗିଥିଲା ସମୟ ଧରିବା ପାଇଁ। ଏତେ ଲୋକ ହେଇଯିବାରୁ ବହୁତ ଡିଷ୍ଟର୍ବ କଲେ ଲୋକମାନେ। ଧରା ହେଇଥିଲା, ଧରି ସୁରକ୍ଷିତ ଭାବରେ ଧରା ସରିଲା ପରେ ତାକୁ ନେଇ ତାର ଘଟଣାଟି ଯାଜପୁର କୋଉ ଜାଗାରେ ଘଟିଥିଲା? ଯାଜପୁର ହୋଣ୍ଡାଇ ସୋରୁମ୍ ପାଖରେ, ଯାଜପୁର ରୋଡ୍ର ହୋଣ୍ଡାଇ ସୋରୁମ୍ ପାଖରେ। ଆଜ୍ଞା ଆଜ୍ଞା। ଆଚ୍ଛା, ଯଦି ଆମେ ଅନୁମାନ ଆପଣ କରୁଥିବେ, ଯଦି ସାପଟିକୁ ଆପଣ କାଢ଼ିଲା ପରେ ସାପଟିର ଏତେ ଗାଡି ଭିତରେ ଯନ୍ତ୍ରପାତି ଜିନିଷ, ଯେତେ ତାନ୍ତ୍ରିକ ଯନ୍ତ୍ରପାତି ଜିନିଷ ଅଛି, ତା ଭିତରେ ତ ନିହାତି ସାପ ହୁଏତ ଦିନେ ଦୁଇ ଦିନ କିମ୍ବା ପୂର୍ବରୁ ରହିଲାଣି, ତାର କିଛି କ୍ଷୟକ୍ଷତି ଆପଣ ଅନୁମାନ କରୁଥିବେ କି? ସାପ ଫୁଲ ଆକ୍ଟିଭ ଥିଲା ସାପ। ସେମାନେ ଯୋଉ ଗାଡି ଚାଳକ ଯାଇଥିବେ ବୋଧେ ଜଙ୍ଗଲ ଫଙ୍ଗଲ ଆଡ଼େ କି କ'ଣ ରାସ୍ତା କରି ଗାଡି ଥୋଇଦେଇଥିଲେ। ସାପଟି ଖାଦ୍ୟ ଅନୁସରଣରେ ଗାଡି ଭିତରେ ଭୁଲ ବସ ପଶିଯାଇଛି। ପଶିଯିବା ପରେ ସେମାନେ ଆଉ ଦେଖିନାହାନ୍ତି, ପଳେଇ ଆସୁଛନ୍ତି, ଆସି ଗାଡି ଚଲେଇକି ଯିବା ବେଳେ ବାଟରେ ହଠାତ୍ ଦେଖିଦେଇଥିଲେ। ଆଚ୍ଛା, ଯଦି ଆମେ ଅନୁମାନ କରିଥିବା ଇଏ ଗୋଟେ ଗୋଟେ ପ୍ରଥମ କରି ଘଟଣା ଘଟୁଛି, ଯଦି ହୁଏତ ଏମିତି ପ୍ରାୟ ଜାଗାରେ ଲୋକ ଗାଡି ଥୋଇକି ଜଙ୍ଗଲ ଜନ୍ତୁ ପାଖରେ ଜଙ୍ଗଲ ଇଏ ଜାଗାରେ ବି ଗାଡି ଥୋଇକି ଯାଉଛନ୍ତି, ଭୋଜିଭାତ କରୁଛନ୍ତି, ଏ ଗୋଟେ ଲୋକଙ୍କୁ ସଚେତନ ନିଶ୍ଚିନ୍ତ ଆଗକୁ କରେଇବ। ଯୋଉଠି ଗାଡି ରଖୁଛନ୍ତି ରାସ୍ତା କଡ଼ରେ ହଉ କିମ୍ବା ଘରେ ଭିତରେ ହଉ, ଗାଡିର ଚାରିପଟ ଦେଖନ୍ତୁ, ଦେଖୁଛନ୍ତି ଘାସ ଘାସ ଜାଗାରେ ଗାଡି ରଖିଲେ, କାରଣ ଘାସ ଭିତରେ ଯେଉଁମାନେ ଥିବେ ସେ ବି ଆସରା ପାଇ ଆପଣ ଗାଡି ଚଳି ଯାଉଛନ୍ତି। ଗାଡି ହଉ କିମ୍ବା ଘର ହଉ, ଘର ଭିତରେ ବି ଘର କାନ୍ଥ ଚାରିପଟ ସଫା ରଖନ୍ତୁ, ଏମିତି ଘରେ ବି ମୂଷା ବେଙ୍ଗ ଫଙ୍ଗ ନ ରଖନ୍ତୁ। ମୂଷା ଫୁସା ବେଙ୍ଗ ରହିଲେ ତାକୁ ଖାଇବା ପାଇଁ ସାପ ମାନେ ପଶିଯିବେ। ତାପରେ ଯାହା ଅନୁମାନ କରୁଛି ସାପଟି କିମ୍ବା ଡୋର ଖୋଲା ହଉ କିମ୍ବା ଆଗପଟ ତ ହଉ, ଭାବୁଛି ସେ ଗାଡି ରାସ୍ତା ଡୋର ଖୋଲା ଥିବ କି କୁଆଡେ ଜଙ୍ଗଲ ଫଙ୍ଗଲ ଯାଇଥିବେ, ଡୋର ଖୋଲା ଥିବ,
ଜଙ୍ଗଲ ଅଛି, ଜଙ୍ଗଲ ଛଡା ଯାଇଥିଲା। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।